ତାଳଦଣ୍ଡା କେନାଲରେ ଅଘଟଣ ପାରାଦୀପ ତାଳଦଣ୍ଡା କେନାଲରେ ବୁଡ଼ିଯାଇ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଅଠରବାଙ୍କି ତାଳଦଣ୍ଡା କେନାଲରେ ଅଘଟଣ ଘଟିଛି। ଖେଳୁଥିବା ସମୟରେ କେନାଲରେ ଖସି ପଡ଼ିଥିଲେ ଉଭୟ ଶିଶୁଙ୍କର ବୟସ 4 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ତାଳଦଣ୍ଡା କେନାଲରେ ଅଘଟଣ ଘଟିଛି। ପାରାଦୀପ ତାଳଦଣ୍ଡା କେନାଲରେ ବୁଡ଼ିଯାଇ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଅଠରବାଙ୍କି ତାଳଦଣ୍ଡା କେନାଲରେ ଏହି ଅଘଟଣ ଘଟିଛି। ଖେଳୁଥିବା ସମୟରେ କେନାଲରେ ଖସି ପଡ଼ିଥିଲେ ଦୁଇ ଶିଶୁ। ଉଭୟ ଶିଶୁଙ୍କର ବୟସ ପାଖାପାଖି 4 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ଯେଉଁ ଖବର ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ଦୁଇ ଶିଶୁଙ୍କର ବର୍ତ୍ତମାନ ପକ୍ଷରେ ମୃତ୍ୟୁ ଘଟିଛି। ଉଭୟ ଶିଶୁଙ୍କର ବୟସ 4 ବର୍ଷ ହେବ ବୋଲି ସୂଚନା ରହିଛି। ଖେଳୁଥିବା ସମୟରେ ତାଳଦଣ୍ଡା କେନାଲରେ ସେମାନେ ଖସି ପଡ଼ିଥିଲେ ଏବଂ କେନାଲରେ ଖସିଯିବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତାଳଦଣ୍ଡା କେନାଲରେ ଅଘଟଣ ପାରାଦୀପ ତାଳଦଣ୍ଡା କେନାଲରେ ବୁଡ଼ିଯାଇ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଅଠରବାଙ୍କି ତାଳଦଣ୍ଡା କେନାଲରେ ଏହି ଅଘଟଣ ଘଟିଛି। ଖେଳୁଥିବା ସମୟରେ କେନାଲରେ ଦୁଇ ଶିଶୁ ଖସି ପଡ଼ିଥିଲେ ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ସେମାନଙ୍କର ବୟସ ପାଖାପାଖି 4 ବର୍ଷ ହେବ ବୋଲି ସୂଚନା ରହିଛି। ତେବେ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ଘଟିଲା ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସୂଚନା ମିଳିପାରିନାହିଁ ଏବଂ ସେମାନଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେମାନେ ଗୋଟିଏ ପରିବାରରେ ଥିଲେ ନା ଦୁଇଟି ପରିବାରରେ ଥିଲେ ତାହା ମଧ୍ୟ ସୂଚନା ମିଳିପାରିନାହିଁ। କିନ୍ତୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ତାଳଦଣ୍ଡା କେନାଲରେ ଏକ ବଡ଼ ଅଘଟଣ ଘଟିଛି, ପାରାଦୀପ ତାଳଦଣ୍ଡା କେନାଲରେ ଦୁଇ ଜଣ ଶିଶୁ ବୁଡ଼ିଯାଇଥିବା ଖବର ସାମ୍ନାକୁ ଆସିଛି।